ନୂଆଣିଆ ଚାଳଘର କବାଟ ବି ଲାଗିନାହିଁ, ଭିତରକୁ ଗଲେ ମୁଣ୍ଡ ବାଜିବ। ଭିତରେ ଏକ ଖଟିଆରେ ନିର୍ଜୀବ ହୋଇ ପଡ଼ି ରହିଛନ୍ତି କୈଳାସ ବରିହା। ପ୍ରାୟ ସାତ ବର୍ଷ ହେବ ଚାଲିଛି ମୃତ୍ୟୁ ସହ ସଂଗ୍ରାମ। ହାତ ଗୋଡ଼ ଚାଲୁନାହିଁ, କେବଳ ନିଶ୍ୱାସ ଟିକକ ଚାଲୁଛି। ଯନ୍ତ୍ରଣାରେ ଜୀବନ ଦୁର୍ବିସହ ହୋଇଯାଉଛି। ଖଟିଆରୁ ଉଠି ବସିବାକୁ ବଳ ନାହିଁ, ତଥାପି ବଞ୍ଚିବାର ଆଶା ମରି ନାହିଁ। ଡାକ୍ତର ମାନଙ୍କୁ ଦେଖେଇବ ବୋଲେ ଟ୍ୟୁମର ଅଛି ବୋଲୁଛନ୍, ଆଉ ଗୋଟେ ଡାକ୍ତର କେ ଦେଖେଇବ ବୋଲି ଛିରି ଆଡ଼େ ସାଡ଼େ ହେଇଯାଇଛି। ମୁଁ ବେମାର ପଡ଼ିଛେ, ମୋର କିଛି ଆର୍ ନାଇଁ ଆଜ୍ଞା। କିଛି ସୁବିଧା ସହଯୋଗ କରିପାରତେ ବୋଲେ କିଛି ଗୋଟେ ମୋର ଉନ୍ନତିଟେ ହେତା। ବୋଲେ ମୋର ଛୁଆ ଦୁଇଟା ସେ ମନୁଷ୍ୟଟା ସବ ବରଷ ହେଲା ଭୁତି ଦୁଃଖ କରୁଛେ ମୁଇଁ। ସେ ଛୁଆ ଯେ ଗୋଟେ ତାର ବାପ ହରିଆକେ ଯତ୍ନ ହେଲେ ମୁଇଁ ଭୁତି ଦୁଃଖ କରୁଛେ। ବୋଇଲେ ସେ ଉପର ଇଟାରେ କହୁଛନ୍ ଯେତେ ଟିକେ ଦେଖି ଚେହି କରି ଯାଉଛନ୍। ବିଜେପୁର ନିର୍ବାଚନ ମଣ୍ଡଳୀ କଟାବାହାଲ ପଞ୍ଚାୟତର କେନ୍ଦୁମାଲ ଗାଁ। ଗତ ନିର୍ବାଚନରେ ମାଳମାଳ ନେତା ଆସିଥିଲେ କୈଳାସକୁ ଦେଖିବାକୁ, ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଉଜାଡ଼ି ଦେଇଥିଲେ, ହେଲେ କିଛି ହେଲା ନାହିଁ। ନିଜର ହାତରୁ ବହୁ ଖର୍ଚ୍ଚ କରିବା ପରେ ମଧ୍ୟ କୈଳାସ ସେମିତି ଖଟିଆରେ ପଡ଼ିଛି। ଦୁଇ ପୁଅ ଉଠାଇ ବସାଇଲେ ବସୁଛି, ନହେଲେ ନାହିଁ। ଆମର ଯେନ୍ ଇଲେକ୍ସନ୍ ଟାଇମ୍ ମାନେ ଆସୁଛି, ଇଲେକ୍ସନ୍ ବେଳକେ ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ବି ଆମର ଗାଁକୁ ଆସିଥିଲେ। ମାନନୀୟ ଆମର ଯେନ୍ ନବୀନ ପଟ୍ଟନାୟକର ମାନେ ପୁରା ବିଶ୍ୱସ୍ତ ଲୋକମାନେ ଆଇଥିଲେ, ଯେନ୍ଟାକି ନିରଞ୍ଜନ ପୂଜାରୀ ହେଇଥିଲେ, ପ୍ରଫୁଲ୍ଲ ମଲ୍ଲିକ ଆସିଥିଲେ, ଆଉ ବିଜେପି ଦଳର ଆମର ମାନନୀୟ ଗୋବର୍ଦ୍ଧନ ଭୋଇ ହେଇଥିଲେ, ପୁରା ତାହାକୁ ଇନୁ ଦେଖିକରି ଯାଇଛନ୍। କିନ୍ତୁ ସେମାନେ ଦେଖିକରି ଗଲା ପରେ ବି କୌଣସି ପ୍ରକାରର ସାହାଯ୍ୟ ସହଯୋଗ ନି ମିଳିବା। ଆର ଆମ ଗାଁ ଗୋଟେ କୈଳାସ ବରିହା ବୋଲି ଗୋଟେ ପିଲାଟେ ଅଛେ, ସେ ସାତ ବରଷ ହେଲା ସେ ପଡ଼ିକରି ଖଟେ ରହିଯାଇଛେ। ସେଟା କିଛି କିଛି ସରକାର ସ୍ତରରୁ କିଛି ସାହାଯ୍ୟଟା ପାଇଲେ ତା କୁଟୁମ୍ବ ତାମାନେ ବି ଭଲ କରି ଚଲି ବୁଲି ପାର୍ତେ, ଆସେ ବି ଆରୋଗ୍ୟ ହେଇକି ରହିପାରତେ। ଛଅ ପ୍ରାଣୀ କୁଟୁମ୍ବକୁ ନେଇ କୈଳାସର ପରିବାର। ପରିବାରରେ ସେ ଏକା ଥିଲା ରୋଜଗାରିଆ। ଦେହ ଖରାପ ପରେ ସ୍ତ୍ରୀ ପେଟ ପାଇଁ ଖଟିବାକୁ ଯାଉଛି, ଆଉ ବାପର ଯତ୍ନ ନେବା ପାଇଁ ଦୁଇ ନାବାଳକ ପୁଅ ପାଠରେ ଡୋରି ବାନ୍ଧି ଦେଇଛନ୍ତି। ବୁଢ଼ୀ ମାଆଟି ଏ ସବୁ ଦେଖି ଦେଖି କେବଳ ଭାଗ୍ୟକୁ ନିନ୍ଦୁଛି। ସରକାରୀ ସାହାଯ୍ୟକୁ ଅନାଇ ଅନାଇ ସାତ ବର୍ଷ ବିତିଗଲା, ଏବେ ଭଗବାନ ହିଁ ଭରସା। ବରଗଡ଼ ଗାଇସିଲଠୁ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।